ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରେଳ ଷ୍ଟେସନ୍ ଉପରେ ପଞ୍ଚତାରିକା ହୋଟେଲ, ଆପଣ କେବେ ଦେଖିଛନ୍ତି ରେଲୱେ ଷ୍ଟେସନ୍ ଉପରେ ହୋଟେଲ? ଆଜ୍ଞା ହଁ, ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଅନେକ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ଉଦ୍ଘାଟନ କରିବେ। ଏହାରି ମଧ୍ୟରେ ନବନିର୍ମିତ ଗାନ୍ଧୀନଗର ରେଳ ଷ୍ଟେସନ୍, ଗେଜ୍ ରୂପାନ୍ତରିତ ମହାସାନ ଭାରତ ଲାଇନ୍ର ବିଦ୍ୟୁତକରଣ, ସୁରେନ୍ଦ୍ରନଗର ବିପାଇବି ଲାଇନ୍ର ନୂତନ ବିଦ୍ୟୁତକରଣ ଅନ୍ତର୍ଭୁକ୍ତ। ଏଥିମଧ୍ୟରୁ ଏକ ନୂତନ ଆଧୁନିକ ରେଳ ଷ୍ଟେସନ ଓ ରାଜ୍ୟ ରାଜଧାନୀ ଗାନ୍ଧୀନଗରର ଏକ ପଞ୍ଚତାରିକା ହୋଟେଲ ଅନ୍ତର୍ଭୁକ୍ତ। ଏହି ହୋଟେଲ ଗାନ୍ଧୀନଗର ରେଳ ଷ୍ଟେସନ ଉପରେ ନିର୍ମାଣ କରାଯାଇଛି। ଏଥିରେ ଯାତ୍ରୀମାନେ ପଞ୍ଚତାରିକା ହୋଟେଲର ସମସ୍ତ ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ ବାରାଣସୀ ଓ ତାଙ୍କ ନିଜ ସହର ଭଡ଼ନଗରକୁ ସଂଯୋଗ କରୁଥିବା ଏକ ନୂତନ ରେଳ ଲାଇନ୍, ଏକ ନୂତନ ଟ୍ରେନ୍ର ଉଦ୍ଘାଟନ କରିବେ। ସେ ଗୁଜରାଟ ସାଇନ୍ସ ସିଟି ଅହମ୍ମଦାବାଦ 3 ନୂତନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। ନିଶ୍ଚିତ ଭାବରେ ଯେଉଁ ରେଳ ଷ୍ଟେସନ ଉପରେ ପଞ୍ଚତାରିକା ହୋଟେଲ ରହିଛି, ଯାହା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ, ନିଶ୍ଚିତ ଭାବରେ ଦେଖିବାକୁ ତ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।